ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଇଏ ହେଉଛି ବିକାଶର ଚିତ୍ର। ଗାଁକୁ ନାହିଁ ରାସ୍ତା, ପାଦଚଲା ରାସ୍ତା ଦେଉଛି ଭରସା। ପାହାଡ଼ି ଜଙ୍ଗଲ ରାସ୍ତା ଦେଇ ପହଞ୍ଚି ପାରୁନି ବସୁଧା ଲାଇନ। ଶୋଷ ମେଣ୍ଟାଉଛି ଝରଣା ପାଣି। ଦୁର୍ଗମରେ ବିକାଶର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି। ଗଞ୍ଜାମର ହରଡ଼ାପାଟୁ ଗାଁରେ, ବୁରାତାଲ ପଞ୍ଚାୟତର ହରଡ଼ାପାଟୁ ଘଞ୍ଚ ଜଙ୍ଗଲ ପାହାଡ଼ ଭିତରେ ଗାଁ, ଜନସଂଖ୍ୟା 140ରୁ ଅଧିକ ହେବ। ମାତ୍ର ଏ ଯାଏଁ ବିକାଶର ମାନେ କ'ଣ ବୁଝିନାହାନ୍ତି ହରଡ଼ାପାଟୁବାସୀ। ଆମର ରାସ୍ତା ପାଇଁ ବହୁତ ଯୋଗାଯୋଗ କରିବେ ବୋଲିକି ଆମର ଆଜ୍ଞାମାନଙ୍କୁ କଥାବାର୍ତ୍ତା କରିବାକୁ ଯାଇଥିଲୁ। କଲେକ୍ଟର ପାଖରେ ଯାଇଥିଲୁ ତିନି ଥର, ଆଉ ବି ଡ଼ି ଓ ପାଖରେ ବି ଥରେ ଦୁଇ ଥର ଯାଇକି କଥାବାର୍ତ୍ତା ହେଇକି ଆସିଲୁ। ସେମାନଙ୍କୁ ଦରଖାସ୍ତ କରିକି ଲେଖିକି ନେଇଥିଲୁ ମଧ୍ୟ ସେମାନେ କି ତାଙ୍କର କଟ ତଳେ ରଖିଦେଲେ କି କିସ ଏତେବେଳେ ଯାଏଁ କିସ ଆମ କିଛି ଦୁଃଖ ବୁଝୁନାହିଁ। କିନ୍ତୁ ଆମେ ଏବେ କେମିତି ଚଳିବା, ପାଣି ପାଇଁ ପାଣି ନାହିଁ, ଆଉ କରେଣ୍ଟ ତ ଆମ ଆମ ଗାଁଠୁ କିଛି 3 କିଲୋମିଟର ରାସ୍ତା ଉପରକୁ ଯାଉଛି ସେ କରେଣ୍ଟ, ସେ ସେଇ ଗାଁକୁ ଦେଇଛନ୍ତି, ଏଇ ଗାଁକୁ ନାହିଁ। ଦେଇଛୁ ବିଡ଼ିଓକୁ, କଲେକ୍ଟରଙ୍କୁ ଦେଇଛୁ, ଯେଉଁ ହରଡ଼ାପାଟୁ ଗ୍ରାମ ପଞ୍ଚାୟତ ଲୋକମାନଙ୍କୁ ପାଣି ସମସ୍ୟା, ତାପରେ କରେଣ୍ଟ, ତାପରେ ଆମର ଏଥିପାଇଁ ବୋଲିକି ଆମେ ଦେଇଛୁ ଲେଖିକି। ତଥାପି ମୁଁ ଯେତିକି ଏବେ ଆସିଛି, ମୁଁ 2 ବର୍ଷ ହେଲା, ଆଗରୁ କିଏ କରୁଥିଲେ କି ନ କରୁଥିଲେ ମୁଁ ଜାଣେ, କିନ୍ତୁ ମୁଁ ଯେ 2 ବର୍ଷ ହେଲା ଆସିଛି, କଲେକ୍ଟର ମାନଙ୍କୁ ଦେଇଛି, ବିଡ଼ିଓଙ୍କୁ ବି ଦେଇଛି, ତଥାପି ଏବେ ପର୍ଯ୍ୟନ୍ତ କିଏ ଦେଖାଶୁଣା କରୁନାହାନ୍ତି। ଲୋକମାନେ ପାହାଡ଼ ପର୍ବତ ନଈ ନାଳରୁ ପାଣି ଯାକ ଝରଣା ପାଣି ଦ୍ୱାରା ଆସାଇକି ସେ ପାଣିରେ ହିଁ ଏବେ ଏବେ ଜୀବନଯାପନ କରୁଛନ୍ତି। ହରଡ଼ାପାଟୁ ଯିବାକୁ ହେଲେ ପାହାଡ଼ ଜଙ୍ଗଲ ଭରା ଏଇ କଚ୍ଚା ରାସ୍ତା ଦେଇ ଯିବାକୁ ହେବ। ରାସ୍ତା ଏମିତି ଯେଉଁଠି ପାଦେ ପାଦେ ରହିଛି ବିପଦ। ଦୁଇ ଚକିଆ ଯିବାକୁ କଷ୍ଟକର ହେଉଥିବା ଏହି ରାସ୍ତାରେ 4 ଚକିଆ ଯିବା ସ୍ୱପ୍ନ। ମାତ୍ର ଏ ଯାଏଁ ଏହି ଗାଁ ପ୍ରତି ପଡ଼ିନି ପ୍ରଶାସନର ନଜର। ସେଭଳି ପାଣି କଥା ନ କହିବା ଭଲ। ଗାଁକୁ ଅପହଞ୍ଚ ବସୁଧା ସ୍ୱଚ୍ଛ ପାଣି ଟୋପାଏ ପାଇଁ ନଳକୂପଟିଏ ନାହିଁ। ପଥର ଖୋଲ ଝରଣା ପାଣି ଆଣି ବ୍ୟବହାର କରୁଛନ୍ତି ହରଡ଼ାପାଟୁବାସୀ। କିନ୍ତୁ 7 ବର୍ଷ ହେଇଗଲା ସେ ଆମର ରାସ୍ତା ନାହିଁ, ଆଉ କିନ୍ତୁ ପାଣି ନାହିଁ, ଆଉ ମୁଣ୍ଡ ଉପରୁ କରେଣ୍ଟ ଯାଇଛି, ଆଉ ଆମର କିଛି ନାହିଁ। ଏମିତି ଦୁର୍ଗ ବ୍ୟବସ୍ଥାରେ ଆଉ ଛଡ଼ୁଛୁ ଆଜ୍ଞା, ଆଉ କରେଣ୍ଟ ନାହିଁ କିଛି ନାହିଁ, ଦୀପ ଦୀପ ଲଗାଇକି ଆଜ୍ଞା ଆମେ ଛଡ଼ୁଛୁ। ଆଉ ପାଣି ପାଇଁ କିଲୋମିଟର ଯାଉଛୁ, ଆଉ କଲେକ୍ଟର ଯାଇଥିଲୁ, ଆଉ ବି ଡ଼ି ଓ ବି କହିଲୁ, ଆଉ ରାସ୍ତା ଆମର ନାହିଁ, କରେଣ୍ଟ ନାହିଁ, ପାଣି ନାହିଁ ବୋଲି ଏମିତି କହିଥିଲୁ। କିନ୍ତୁ ଆମ କିଏ ଆଉ ଆମର କଥା କିଏ ଯୋଗାଯୋଗ କରୁନାହାନ୍ତି ଆଜ୍ଞା, ଆମେ କେମିତି ବହୁତ ଅସୁବିଧାରେ ଛଡ଼ୁଛୁ। ବିଜୁଳି କ'ଣ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି ହରଡ଼ାପାଟୁବାସୀ। ବିଦ୍ୟୁତ ତାର ଘର ଉପରେ ଦେଇ ମେଙ୍କାଡାଇ ଗାଁକୁ ଯାଇଛି, କିନ୍ତୁ ହରଡ଼ାପାଟୁବାସୀ ପାଇନାହାନ୍ତି ବିଜୁଳି ସଂଯୋଗ। କିଛି ବର୍ଷ ତଳେ କିଛି ଲୋକଙ୍କୁ ସୋଲାର ଯୋଗାଇ ଦିଆଯାଇଥିଲା, କିନ୍ତୁ କିଛି ଦିନ ଗଲା ପରେ ସେଗୁଡ଼ିକ ଅଚଳ ହୋଇପଡ଼ିଛି, ମରାମତି ବି ହେଉନି। ଏଭଳି ଅନେକ ସମସ୍ୟା ଗାଁରେ ଲାଗି ରହିଥିବା ବେଳେ ଏହାର ସମାଧାନ ପାଇଁ ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସୁଛନ୍ତି ହରଡ଼ାପାଟୁବାସୀ। ମାତ୍ର ମିଳୁଛି କେବଳ ପ୍ରତାରଣା। ତେବେ ସମସ୍ୟାର ସମାଧାନ ନ ହେଲେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନାହିଁ ନାହିଁର ଗାଁ ହରଡ଼ାପାଟୁ, ସରକାରୀ ଯୋଜନା କ'ଣ ଏମାନେ ଖାଲି ଶୁଣୁଛନ୍ତି, ମାତ୍ର ତାର ଲାଭ ପାଇନାହାନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏଭଳି ଅବସ୍ଥା, ତେବେ ରାଜ୍ୟର ଅନ୍ୟ ଅଞ୍ଚଳରେ ପରିସ୍ଥିତି କ'ଣ ତାହା ଅନୁମାନ କରିପାରୁଥିବେ। ଚିକିଟିରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।